ଏମାନେ ଯାହାକୁ ତୁମେ ଦେଖୁଛ ଏମାନେ ହେଉଛନ୍ତି ଗଧ ବା ଏମାନେ ହେଉଛନ୍ତି ସୁପର ଗଧ କାହିଁକି ନା ଏମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଛନ୍ତି। ନମସ୍କାର, ମୁଁ ଦିଲୀପ ଦାସ, ଏ ଟିଚର ଆଣ୍ଡ IBC ଅଫ୍ ବଡ଼ା ବିଜନେସ୍ .com। ପ୍ରଥମେ ଯେବେଠାରୁ ଏ ଭଉଣୀ ଜଣକ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗଧ ବୋଲି କହିଛନ୍ତି, ସେବେଠାରୁ ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରାଇଭେଟ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ରାଇଭେଟ ସ୍କୁଲ, ୟାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ତିଆରି ହୋଇଯାଇଛି ଏବଂ ସେ ଯେଉଁ ଦ୍ୱନ୍ଦ୍ୱକୁ ଏଇ ଭିଡ଼ିଓରେ ଆମେ କ୍ଲିୟର କରିବା। ଓକେ, ଦେଖ, ପ୍ରଥମେ ଦେଖ, ପ୍ରାଇଭେଟ ସ୍କୁଲ, ଗଭର୍ଣ୍ଣମେଣ୍ଟ ସ୍କୁଲ ଦୁଇ ପ୍ରକାର ସ୍କୁଲ ଆମ ଓଡ଼ିଶାରେ ଅଛି, ଦୁଇ ପ୍ରକାର ସ୍କୁଲ ଆମ ଇଣ୍ଡିଆରେ ଅଛି। ଆଉ ଧର ବେଟର କେଉଁଟା, କେଉଁ ପିଲାମାନେ ଭଲ, କେଉଁ ପିଲାମାନେ ଗଧ? ଦେଖ, ପ୍ରଥମେ ଦେଖିବା ପ୍ରାଇଭେଟ ସ୍କୁଲ, ୟାଙ୍କ ପାଖରେ ଉତ୍ତମ ଖାଦ୍ୟ ରହିଛି, ଉତ୍ତମ ବା ଆବଶ୍ୟକଠାରୁ ଅଧିକ ଡ୍ରେସ୍ ବା ପୋଷାକ ରହିଛି, ଏମାନଙ୍କ ପାଖରେ ଏକ ଉତ୍ତମ ଷ୍ଟଡି ରୁମ୍ ଅଛି ଯେଉଁଠି ଏମାନେ ଶାନ୍ତ ପରିବେଶରେ ପାଠ ପଢ଼ିପାରିବେ, ଏବଂ ୟାଙ୍କ ପାଖରେ ଅଧିକ ପଇସା ଥିବାରୁ ଏମାନେ ଟିଚରକୁ ହାୟର କରିଥାନ୍ତି ଆଉ ଟିଚରମାନେ ୟାଙ୍କୁ ଉତ୍ତମ ସପୋର୍ଟ ଦେଇଥାନ୍ତି, କାରଣ ଟିଚରମାନେ ଆବଶ୍ୟକଠାରୁ ଅଧିକ ମଧ୍ୟ ପଇସା ପାଇଥାନ୍ତି। ତା ସହିତ କିଛି ପ୍ରାଇଭେଟ ସ୍କୁଲ ପିଲାଙ୍କ ମଧ୍ୟରେ ଅଧିକ ଗର୍ବ ରହିଛି କି ମୁଁ ପ୍ରାଇଭେଟ ସ୍କୁଲରେ ପାଠ ପଢ଼ୁଛି। ଏ ହେଉଛି ପ୍ରାଇଭେଟ ସ୍କୁଲ ପିଲାମାନଙ୍କ କଥା, ଆଉ ଏପଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାଙ୍କ କଥା ଦେଖ, ଏମାନଙ୍କ ପାଖରେ ଆବଶ୍ୟକଠାରୁ ଅଧିକ ପୋଷାକ ନଥାଏ, ୟାଙ୍କର ଲିମିଟେଡ୍ ପୋଷାକ ଥାଏ, ୟାଙ୍କ ପାଖରେ ଉତ୍ତମ ଖାଦ୍ୟ ନଥାଏ, ୟାଙ୍କ ପାଖରେ ପଇସା ନଥାଏ, ଯାହାଫଳରେ ଏମାନେ ଉତ୍ତମ ଟିଚର ୟାଙ୍କୁ ଭଲସେ ପାଠ ପଢ଼ାଇ ନଥାନ୍ତି। ତା ସହିତ ୟାଙ୍କ ପାଖରେ ଷ୍ଟଡି ରୁମ୍ ନଥାଏ, ଏମାନେ ଗୋଟେ କୋଳାହଳ ପରିବେଶରେ, ଘରେ ସମସ୍ତେ ଥିବେ ସେହି ପରିବେଶରେ ଇଏ ପାଠ ପଢ଼ିଥାନ୍ତି। ତା ସହିତ ଏମାନଙ୍କ ପାଖରେ କେବଳ ଆଶା ଥାଏ କି ମୁଁ ଆଗକୁ ବଡ଼ ମଣିଷ ହେବି। ଯେଉଁ ପ୍ରାଇଭେଟ ସ୍କୁଲର ଛାତ୍ରମାନେ ବା ଛାତ୍ରୀମାନେ ଭାବୁଛନ୍ତି କି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ଗତ, ତାଙ୍କ ପାଖକୁ ଇଏ ଭିଡ଼ିଓ ସେୟାର କରିଦିଅ। ପ୍ରଥମେ ଦେଖ, APJ ଅବଦୁଲ କାଲାମ, ଇଏ ତ ଗଧ ତୁମ ଅନୁସାରେ, କାରଣ ଇଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲ ରାମେଶ୍ୱରମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ମାନେ ପାଠ ପଢ଼ିଛନ୍ତି, ଏବଂ ତା ସହିତ ଇଣ୍ଡିଆର ପ୍ରେସିଡେଣ୍ଟ ମଧ୍ୟ ହୋଇଛନ୍ତି, କାହିଁକିନା ଇଏ ଗୋଟେ ଗଧ। ଓକେ, ସେକେଣ୍ଡ ଦେଖ, ତୁମର ପ୍ରିୟ ଆକ୍ଟର ଅମୀର ଖାନ, ଇଏ ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି, ଇଏ ବି ତ ଗଧ ନା, କାହିଁକି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି। ଏବେକାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଆରେ ଇଏ ବି ଗଧ, କାହିଁକିନା ଇଏ ବି ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି। କାହା କଥା ମୁଁ କହିବି ଦେଖ, ତା ସହିତ ଯେଉଁ ଗୁଗଲ ଆମେ ବ୍ୟବହାର କରୁଛନ୍ତି ଇଣ୍ଟରନେଟ୍ରେ, ତା'ର CEO ସିଏ ବି ଜଣେ ଭାରତୀୟ, ସୁନ୍ଦର ପିଚାଇ, ଆରେ ଇଏ ବି ଗଧ, କାହିଁ ଇଏ ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି, ଇଏ ନବୋଦୟ ସ୍କୁଲରେ ପାଠ ପଢ଼ୁଛନ୍ତି, ଇଏ ବି ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି, ଆରେ ଇଏ ବି ଗଧ ନା, କାହିଁ ଇଏ ଏତେ ବଡ଼ କମ୍ପାନୀକୁ ମ୍ୟାନେଜ୍ କରୁଛନ୍ତି, ଆରେ ଇଏ ବି ଗଧ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି। ତା ସହିତ ଆହୁରି ମଧ୍ୟ ରିତେଶ ଅଗ୍ରୱାଲ, ଓଡ଼ିଶାର ରିତେଶ ଅଗ୍ରୱାଲ ବର୍ତ୍ତମାନ OYO କମ୍ପାନୀର ମାଲିକ, ଇଏ ମଧ୍ୟ ଗଧ, କାରଣ ଇଏ ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି। ଆଉ କାହା କଥା ତୁମେ କହିବ, ଓଡ଼ିଶା ଭିତରୁ ଆସ, ଅନୁଭବ ମହାନ୍ତି, ଇଏ ବି ଗଧ, କାରଣ ଇଏ ମଧ୍ୟ ସ୍କୁଲରେ ପାଠ ପଢ଼ୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି, ପ୍ରାଇଭେଟ ନୁହଁ, ଗଭର୍ଣ୍ଣମେଣ୍ଟ ସ୍କୁଲ। ତା ସହିତ ସିଦ୍ଧାନ୍ତ ମହାପାତ୍ର, ଇଏ ଗଧ, କାହିଁକିନା ଇଏ ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି। କାହା କଥା ତୁମେ କହିବ ଦେଖ, ଉତ୍ତମ ମହାନ୍ତି ହଉ, ବିଜୟ ମହାନ୍ତି ହଉ, ଅପରାଜିତା ହଉ, ଏପରି ବହୁତ ଏକ୍ଜାମ୍ପଲ୍ ଅଛି ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛନ୍ତି କିନ୍ତୁ ସେମାନେ ଗଧ ନୁହନ୍ତି, ସେମାନେ ଇଣ୍ଟେଲିଜେଣ୍ଟ। ତୁମେ ଏ ମେଣ୍ଟାଲିଟି ବାହାର କର କି ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେଉଁମାନେ ପଢ଼ୁଛନ୍ତି ସେମାନେ ଗଧ, ଆରେ ସେମାନେ ଗଧ ନୁହନ୍ତି, ସେମାନେ ବହୁତ କଷ୍ଟ ପରିବେଶରୁ ବହୁତ ବଡ଼ ମଣିଷ ହୋଇଛନ୍ତି, ବହୁତ କଷ୍ଟ କରି ବଡ଼ ମଣିଷ ହୋଇଛନ୍ତି, କାହିଁକିନା ଏମାନେ ଯେତେବେଳେ ଉଠିଛନ୍ତି ଉପରକୁ ନା, ସେତେବେଳେ ଆଙ୍କ ଗୋଟେ ପଇସାର ବହୁତ ଅଭାବ ଥିଲା, ତା ସହିତ ୟାଙ୍କୁ ସପୋର୍ଟ ମଧ୍ୟ ଏତେ ମିଳୁନଥିଲା, ତଥାପି ସେହି ପରିସ୍ଥିତିରେ ଏମାନେ ବହୁତ କଷ୍ଟ କରି ବହୁତ ଉପରେ ଯାଇଛନ୍ତି। ଯଦି ତୁମେ ପ୍ରାଇଭେଟ ସ୍କୁଲରେ ପଢ଼ୁଛ, ତୁମେ ଭଲ ପଢ଼ୁଛ, କିଛି କଥା ନାହିଁ, କିନ୍ତୁ ୟା ମାନେ ନୁହେଁ ଯେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲାମାନଙ୍କୁ ତୁମେ ଗଧ କହିବ, ଏମାନଙ୍କ ଷ୍ଟାଣ୍ଡାର୍ଡ଼ ନାହିଁ ବୋଲି କହିବ। ଓକେ, ଦେଖ, ତୁମର ଏଇଟା ଭଲ କଥା କି ତୁମର ପିତାମାତା ତୁମକୁ ସବୁ ପ୍ରକାର ସହାୟତା ଯୋଗାଉଛନ୍ତି, ତୁମର ଆଶା ପୂରଣ କରୁଛନ୍ତି, ତୁମର ବେସିକ୍ ନିଡ୍ ପୂରଣ କରୁଛନ୍ତି। ଯଦି ତୁମେ ଭଲସେ କଷ୍ଟ ନ କର, ଏତେ ଜିନିଷ ପାଇଲା ପରେ ବି କଷ୍ଟ ନ କର, ଖାଲିଟାରୁ ମାର୍କ ବଢ଼ିବାକୁ ଚାହୁଁଛ, ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ, କୌଣସି ବି ପିଲା ତୁମକୁ କାଟିଦେବା ପାଇଁ, ତୁମଠାରୁ ଅଧିକ ମାର୍କ କହିବା ପାଇଁ ରେଡ଼ି ଅଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପ୍ରାଇଭେଟ ସ୍କୁଲ ହେଉ କି ଗଭର୍ଣ୍ଣମେଣ୍ଟ ସ୍କୁଲ ହେଉ, ପ୍ରତ୍ୟେକ ସ୍କୁଲର ସିଲାବସ୍ ଏକା, ପ୍ରତ୍ୟେକ ସ୍କୁଲରେ ପାଠ ପଢ଼ାଯାଉଛି ଠିକ୍ଠାକ୍, ତା ସହିତ ପ୍ରତ୍ୟେକ ସ୍କୁଲ ସମାନ ବୋର୍ଡ଼ ଅଣ୍ଡରରେ କାମ କରୁଛନ୍ତି, ସମାନ ସିଲାବସ୍ ଅଛି, ତାହେଲେ ଏଠି ସ୍କୁଲର ଆବଶ୍ୟକତା ନୁହଁ, ଏଠି ହେଉଛି ମେଣ୍ଟାଲିଟିର ଆବଶ୍ୟକତା ରହିଛି, କି ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା ହୁଅନ୍ତୁ କି ପ୍ରାଇଭେଟ ସ୍କୁଲ ପିଲା ହୁଅନ୍ତୁ, ପ୍ରତ୍ୟେକ ଯଦି କଷ୍ଟ କରିବେ, ଭଲ ପାଠ ପଢ଼ିବେ, ତାହେଲେ ସେ ଅଧିକ ମାର୍କ ରଖିପାରିବେ। ୟା ମାନେ ନୁହେଁ ଯେ କେବଳ ପଇସା ଦେଇଦେଲେ ଆପଣ ଅଧିକ ମାର୍କ ରଖିଥିବେ, ଏ ପ୍ରକାର ମେଣ୍ଟାଲିଟି ଯାହାର ଅଛି କି ପ୍ରାଇଭେଟ ସ୍କୁଲରେ ଆମେ ପଢ଼ୁଛୁ ଆମେ ଅଧିକ ମାର୍କ ରଖିବୁ,
ए मेंटालिटी एकदम काढ़ी दियो कारण आजिका जमाना रे आजिरो जुगरे मार्क रो कोनसी मूल्य ना जदि तुम्हें चाकरी करा चाहौचो बिजनेस करा चाहौचो तुम्हार उत्तम नॉलेज थिवा दरकार पैसा नुह जदि तुम्हें जॉब करा चाहौचो जदि तुम्हें बिजनेस करा चाहौचो तुम्हें लाइफ रे जहां भी करा चाहौचो सेतिबे मार्क रो इंपोर्टेंट न थाए सेतिबे निज बुद्धि रो इंपोर्टेंट थाए मार्क जदि भी बढ़ी जाए फ्यूचर ता कोनसी काम दबो ना केवल तुम बुद्धि ही काम दबो जदि तुम कप मार्क अच्छी आउ तुम जाच तुम अधिक कष्ट तथापि कप मार्क अच्छी कौन सी चिंता कर आवश्यक ना कहीं जो मार्क एवं तुम्हें देखुचो ना भविष्य से मार्क मूल्य किसी भी ना बुझिपार ताल निज कष्ट ध्यान दि कि निजे केष्ट सहित निजे के बुद्धि आहरण कर किंतु ये गवर्नमेंट स्कूल प्राइवेट स्कूल उच्च नीच एपरि मनोभाव जदि रखिल तुम्हें केबे भी लाइफ रे सक्सेस हो पार ना कहीं जदि तुम कम मार्क रही ना तो तुम्हें देखा जाए ये तो अधिक मार्क रखी मोर अधिक मार्क पड़ा ईर्षा आसो निजरे किंतु पाठ तुम हम ना जदि तुम्हें भल मार्क रखा चाहच गोटे सक्सेसफुल व्यक्ति होगा चाहच ताल एवं निजर बुद्धि फोकस कर निश्चित तुम्हें बड़ मनुष्य हो पार शेषर मुझे यह कह जो पे भूल यह भावुंत कि आम पैसा देचु अधिक मार्क रखु ता संपूर्ण भूल एवं तुम मानसिकता को तुम्हें चेंज कर ता सहित उत्तम कष्ट द्वारा तुम्हें भल मार्क रखिपार यह माने नुहजे तुम्हें पैसा दे मार्क रखिपार ओके मु दिलीप दास ए टीचर एंड आईबीसी ऑफ बड़ा बिजनेस.com।